ଯାହା ହବ ଏଇଟା ହେଲା ଇଆଡ଼େ ଏଠି ଆଉ କ'ଣ 7 ଫୁଟ ହବ 7 ଫୁଟ ପାରେଇଯିବ ଟିକେ ଖାଲି 7 ଫୁଟ ହବ 7 ଫୁଟ ହେଇଯିବ। ଆଉ କ'ଣ ୟାର କ'ଣ ଆଉ ଜାଣିବା ପାଇଁ ଚାହୁଁଛନ୍ତି? କେତେ ମାସ ହେଇଗଲା ଏ ଗଛଟା? ଦେଖନ୍ତୁ ଇଏ ଗଛ ହେଉଛି ଇଏ ତ ଆଜି ଅଲରେଡ଼ି ହାର୍ଭେଷ୍ଟିଂ ହେଇଛି। ଏଇ ଏତିକି ଗଛରେ ପାଖାପାଖି ଏଇଠି 400 ଗଛ ଲାଗିଥିଲା, କିନ୍ତୁ ବର୍ତ୍ତମାନ ଫେଜ୍ରେ ଏଇ ପ୍ଲଟ୍ରେ 400 ଗଛ ନାହିଁ। ଆଉ ଆଜି ତୁଳା ହେଇଛି 1 କୁଇଣ୍ଟାଲ 23 କିଲୋ। ତାପରେ ସେ ତଳ ପ୍ଲଟ୍ ବାକି ରହିଯାଇଛି। ତ ୟାର ସିଷ୍ଟମ୍ ହେଲା ଯେବେ ବି ଚାଷ କରୁଛନ୍ତି ୟାକୁ ଛୁଆ ରକମ ଟ୍ରିଟମେଣ୍ଟ କରିବା ଦରକାର। ଆଉ ଏଇଟା ଦେଖନ୍ତୁ ଇଏ ହେଲା ଏଇଟା ୟାର ଦେଖନ୍ତୁ ଟିକେ ପାଖକୁ ଆଣିଲେ ଏଇଟା ହେଲା ଜଙ୍ଗଲି ଗଛଟା, ଏଇଟା ତଳଟା। ଆଉ ଏଇଟା ହେଲା ତାର ଆମର ଭିଏନ୍ଆର୍ 212ଟା। ଯେତେବେଳେ ବି ଲଗାଉଛନ୍ତି ୟାକୁ ତଳେ ଭିଡ଼େଇବେନି, ଏଇଟାକୁ ୟାକୁ ଟିକେ ଉପରେ ରଖିବେ। ଉପରେ ରଖିଲେ ସିଏ ଠିକ୍ ରହିବ, ନହେଲେ ୟାକୁ ଯଦି ତଳ କରିଦେଉଛନ୍ତି ଇଏ ନର୍ମାଲ୍ ହେଇଯିବ, କିଛି ଲାଭ ହେବ ନାହିଁ। ଆଉ ଖାଇବା ସେଡ୍ୟୁଲ୍ ବହୁତ ବାଇଗଣ ଏମିତି ଗୋଟେ ଗଛ ମାନେ ହାଇଲି ନ୍ୟୁଟ୍ରିସନ୍ କନଜର୍ଭେସନ୍ ଗଛ, ଯାହାକି ବହୁତ ଖାଇବାର ଗ୍ରହଣ କରିଥାଏ। ଅଲଗା ଗଛ ସେମିତି କିଛି ଖାଇନଥାଏ। ଯେବେ ବି ଆପଣ ବାଇଗଣ ଲଗାଉଛନ୍ତି ଏମିତି ବାଉଁଶ ଷ୍ଟେକିଂ ଇଏ ଖୁଣ୍ଟ ଦେବା ପାଇଁ ପଡ଼ିବ ଆପଣଙ୍କୁ। ତାପରେ ଏଇଟା ଦେଖନ୍ତୁ ଇଏ ହେଉଛି ତାର, ଏଇ ତାରଟା ଆପଣଙ୍କୁ ଦେବା ପାଇଁ ପଡ଼ିବ। ଏ ତାର ଦେଲେ କ'ଣ ହୁଏ କି ଗଛଟା ଭାଙ୍ଗିବନି? ନା ଗଛ ତ ଏକରେ ଭାଙ୍ଗିଲାନି, ଦୁଇରେ ୟାକୁ ଆଉ କଷ୍ଟ କରିବା ପାଇଁ ପଡ଼ିଲାନି। ଯଦି ଇଏ ଝୁଲିଗଲା ମାନେ ତାର ଗୋଟେ ବଳ ଲାଗିଗଲା ଫଳଟାକୁ ରଖିବା ପାଇଁ, ଟେକିବା ପାଇଁ, ତ ସିଏ ଆଉ ଫଳ ଆଉ ଏକ୍ସଟ୍ରା ଫଳ ଦେବ ନା, ତାର ତ ବଳ ସେଇଠି ବି କିଛି ରହିଗଲା ନା। ତେଣୁକରି ଷ୍ଟେକିଂ ଦେଲେ ଗଛ ବି ବଞ୍ଚି ରହିଲା, ଫଳ ବି ବେଶୀ ହେଲା। ଆଉ ଗ୍ରାଫ୍ଟିଂର ୟାର ଆଉ ଗୋଟେ ପ୍ଲସ୍ ପଏଣ୍ଟ ରହୁଛି, ଏଇ ଦେଖନ୍ତୁ ଯେତେ ଖାଇବାର ଦେବେ ତଳୁ ସିଏ ସେତେ ପିଲ ଛାଡ଼ିବ, ସିଏ ପିଲ ଛାଡ଼ିବ, ସେତେ ଉପରେ ଯେତିକି ଫଳ ହେବ ତଳେ ବି ସେତିକି ଫଳ ହେବ। ଇଏ ହେଲା ଗ୍ରାଫ୍ଟିଂର ଲାଷ୍ଟ ବୋଲି ଛୋଟ ଛୋଟ ହେଉଛି ନା ୟାକୁ ଖାଇବାର ଦିଆ ହେଇନାହିଁ। ମାନେ ଲାଷ୍ଟ ବୋଲି ଛୋଟ ଛୋଟ କିଛି ନୁହଁ। ଏଇ ଗଛକୁ ବର୍ତ୍ତମାନ ଯଦି ଆମେ ଠିକ୍ ଠାକ୍ 15 ଦିନ ଯତ୍ନ କରିବା ସିଏ ଫଳ ଆଉ ଥରେ ସମାନ ଆସିଯିବ, ଫଳ ସାଇଜ୍ ଆସିଯିବ, ଆଉ ଟାଣ ବି ହେବ ନାହିଁ। ଫଳ ଟାଣ ହେବାର ସମସ୍ୟା ଦେଖନ୍ତୁ, ଯଦି ହ୍ୱାଇଟ୍ ଫ୍ଲାଇ ଥାଏ ତେବେ ବି ଟାଣ ହୁଏ, ଖାଇବା ଠିକ୍ ଠାକ୍ ଦେଉନାହାନ୍ତି ତେବେ ବି ଟାଣ ହେଇଯିବ। ଆଉ ଗଛ ବୁଢ଼ା ହେଲେ କୁହନ୍ତି ଟାଣ ହୁଏ, କିନ୍ତୁ ବୁଢ଼ା ହେଲେ ଟାଣ ନୁହଁ, ତାର କିଛି କାରଣ ଅଛି, ଖାଦ୍ୟ ପାଇଁ ହୁଏ ଆମେ ଯେତିକି ଜାଣିଛୁ। ଆଉ ଇଏ ଏତିକିଟା ରହିଲା। ତାପରେ ଯଦି ଏମିତି ଦୂରରେ ଦେଉଛନ୍ତି ତେବେ ସ୍ପ୍ରେ କରିବା ପାଇଁ ବି ଜଣେ ଯାଇପାରିବ, ସ୍ପ୍ରେ କରିପାରିବ, ସବୁ କିଛି ସୁବିଧା ହେବ। ଏଇଟା 7 ଫୁଟରେ ଦେଲେ ବେଟର। ୟାକୁ 7 ଫୁଟ ଯଦି ଦେଇଦେଲେ ଗଛରୁ ଗଛ 7 ଫୁଟ ଠିକ୍ ରହୁଛି। ଆଉ ତାଠୁ ଯଦି ପାଖ କରିଦେଉଛନ୍ତି ଏତେ ଆଉ ଏଇଟା ଆମେ ସେତେବେଳେ 2.5 ଫୁଟ କରିଦେଲେ, 3 ଫୁଟ ଆକ୍ଚୁଆଲି ଆମର ଦେବାର ଥିଲା। ଚାରା ଯେହେତୁ ମୋର ବଢ଼ିଗଲା, ମୁଁ ଦେଖିଲି ନା ଚାରା ମୋର ଏକ୍ସଟ୍ରା ଅଛି, ମୁଁ ସେଇ ଏତିକିରେ ହିଁ ପକେଇଦେବି, ଯାହା ହେଉଛି ହଉ, ସେଇ ଭାବି ଦେଇଦେଲି। କିନ୍ତୁ ସେ ଏତେ ମାନେ ସୁଇଟେବୁଲ୍ ମୋତେ ଲାଗୁନାହିଁ। 3 ଫୁଟ ହେଲେ 3 ଫୁଟ ହେଲେ ଭଲ ଆଉ ଟିକେ ହେଇଥାନ୍ତା, ଆଉ ଟିକେ ଫଳ ପ୍ରଡକ୍ସନ୍ ଟିକେ ବେଶୀ ଆସିଥାନ୍ତା। ଆଉ ୟାର ମେନ୍ ସମସ୍ୟା ରହୁଛି ଇଏ ହେଉଛି ୱିଲ୍ଟ ସମସ୍ୟା, ଯେଉଁଟାକି ଝାଉଁଡ଼ା ରହିବ, ମୂଳ ପଚା ପ୍ରଥମ ରୁହେ ଟିକେ, ଆଉ ବର୍ଷା ଯଦି ଅତ୍ୟଧିକ ଲାଗି ରହିଲା ସେଇ ଟାଇମ୍ରେ ବି ମୂଳ ପଚା ରୁହେ। ଆଉ ଦ୍ୱିତୀୟଟା ରୁହେ ଫୁଟ୍ ବରର ସୁଟ୍ ବରର, ଯେମିତିକି ଆମର ଫଳଟାକୁ ବିନ୍ଧି ଦିଅନ୍ତି କିମ୍ବା ଡଙ୍କ ବିନ୍ଧି ଦିଅନ୍ତି। ଆଉ ଗୋଟେ ଏଟା ଫୁଟ୍ ବରରଟା ଲାଗିଛି ଏଇଟା, ଆଉ ଡଙ୍କ ବିନ୍ଧି ଦେବେ। ତା ସହିତ ହ୍ୱାଇଟ୍ ଫ୍ଲାଇ ଆଉ ହ୍ୱାଇଟ୍ ଫ୍ଲାଇ ଥିପ୍ସ ମାଇଟ୍ସ ଏଇ ଏତିକି ଲାଗେ। ଏଇଗାକୁ ଯଦି କଣ୍ଟ୍ରୋଲ କରୁଛନ୍ତି ତେବେ ଆପଣଙ୍କର ଆଉ ବାଇଗଣରେ କିଛି ଅସୁବିଧା ହେବାର ହିଁ ନଥିବ। ଆଉ କିଛି ସେମିତି ଜାଣିବା ପାଇଁ ତଥାପି ଆପଣଙ୍କର ପ୍ରଡକ୍ସନ୍ ହାରାହାରି ଏପର୍ଯ୍ୟନ୍ତ କହିପାରିବିନି, ମାନେ ଆନୁମାନିକ କେତେ
ହାର୍ଭେଷ୍ଟିଂ ହେଇଛି କହିପାରିବିନି, ସେଇ ଟଙ୍କାଟା ପାଖାପାଖି 3 ସମଥିଙ୍ଗ ହେଇଗଲାଣି। ଆଉ ତାପରେ ଦେଖାଯାଉ ଆଗକୁ କେତେ କ'ଣ ବଢ଼ୁଛି କ'ଣ ହେଉଛି। ଆଉ ଓଜନ ତ ଆମେ ଯେହେତୁ ନାଇଁ ଏ ପ୍ଲଟ୍ ତ ଗଛ ଭଲ ଅଛି। ହଁ ଏଇ ପ୍ଲଟ୍ଟା ଗଛ ଭଲ ଅଛି ତ ସେ ଆର ସାଇଡ଼୍ର କିଛି ମରିଗଲା, ତାକୁ ଏତେ ଯତ୍ନ ନେଇ ହେଲା ନାହିଁ। ଆଉ ମୋର ଡ୍ରିପ୍ ପ୍ରୋବ୍ଲେମ୍ ବି ଥିଲା ସେଇ ସାଇଡ଼୍ରେ